ଆପଣ କହିଥିଲେ ଫୋନ୍ କରିବ, ହେଲେ ତମ ତରଫରୁ କିଛି ରେସ୍ପନ୍ସ ମିଳିଲାନି, ସେଥିପାଇଁ ଭାବିଲି ତମ ସହ ଦେଖା କରିବାଟା ଠିକ୍ ହବ। ସରି ମୋର ଲେଟ୍ ହଉଛି। ହେଲେ ମୋ ପୁଅ ପାଇଁ ମୁଁ ବହୁତ ଦିନ ଅପେକ୍ଷା କରିଛି, କ'ଣ ମୋ ପାଇଁ ଇଏ ଲେଟ୍ ହେଇନି? ଦେଖନ୍ତୁ, କିନ୍ତୁ ମୁଁ ଆର୍ୟନ୍‌ଙ୍କୁ ଏପର୍ଯ୍ୟନ୍ତ ଆପଣଙ୍କ ବିଷୟରେ କିଛି ବି କହିନି। କାହିଁକି ନା ତମର ଏ ଯାଏଁ ମୋ ଉପରେ ବିଶ୍ୱାସ ଆସିନି। ଯାହା ସବୁ ପ୍ରମାଣ ମୁଁ ତୁମକୁ ଦେଇଥିଲି ସେସବୁ ଦେଖିଲା ପରେ କ'ଣ ତୁମର ମୋ ଉପରେ ବିଶ୍ୱାସ ହଉନି? ନା ଜାଣିଶୁଣି ତମେ ମୋତେ ଆଡ଼େଇ ଦେବାକୁ ଚାହୁଁଛ? ଟିକେ ଭାବିକି ଦେଖନୁ, ତୁମକୁ ମିଛ କହିକି ମୋର ଲାଭ କ'ଣ? ଚୁପ୍ କାହିଁକି ରହିଲ ଅନୁ? ତମର ଚୁପ୍ ରହିବାଟାକୁ ମୁଁ କ'ଣ ଭାବିବି? ପର ପିଲା ପ୍ରତି ଲୋଭ ନା ନିଜ ସ୍ନେହକୁ ବଞ୍ଚେଇବା ପାଇଁ ମା ଠାରୁ ଗୋଟେ ପିଲାକୁ ଅଲଗା କରିବା। ଦେଖନ୍ତୁ ଆପଣ ପ୍ଲିଜ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଆର୍ୟନ୍‌କୁ କେମିତି କହିବି ଯେ ଯାହା ବୁଝିବା କଥା ମୁଁ ବୁଝି ସାରିଛି ଅନୁ। ଏବେ ମୁଁ ଯାହା କହୁଛି ଶୁଣ, ଯଦି ମୋ ପୁଅ ସହ ମୋତେ ଦେଖା ନ କରାଅ ତାହେଲେ ମୋତେ ବାଧ୍ୟ ହୋଇ ମହାପାତ୍ର ବଙ୍ଗଳାକୁ ଯିବାକୁ ହବ। ଆପଣ ସେମିତି କରନ୍ତୁନି ପ୍ଲିଜ। ହେଲେ ଏବେ ମୋ ପାଖରେ ୟା ଛଡ଼ା କିଛି ଉପାୟ ନାହିଁ, ଶେଷରେ ମୋତେ ଏଇଆ ହିଁ କରିବାକୁ ପଡ଼ିବ।